ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ଶୁଭ ଦିନ। ଏହି ଶୁଭ ଦିନ ଅବସରରେ 150ତମ ଜୟନ୍ତୀ, ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଉପଲକ୍ଷେ ଭାରତୀୟ ସମ୍ବିଧାନ ସଂଗ୍ରାମର ଅନ୍ୟାନ୍ୟ ବିପ୍ଳବୀ ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ନଭେମ୍ବର 15 2024 ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଭାରତ ସରକାରଙ୍କର ପଞ୍ଚାୟତିରାଜ ମନ୍ତ୍ରଣାଳୟ ଦ୍ୱାରା ଦେଶ ସମସ୍ତ ଅନୁସୂଚିତ ଜନଜାତି ବହୁଳ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଗ୍ରାମ ସଭା ବୈଠକରେ ପେସା, ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସୂଚୀ ଆଦି ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସଚେତନ କରାଯିବ ପାଇଁ ଯେଉଁ ସଂଗ୍ରାମ କରି ଆସିଥିଲେ, ସେମାନେ ଅଧିକ କିଛି ପେସା ବାବଦରେ ଆମମାନଙ୍କୁ ଅବଗତ କରାଇବେ। ମୁଁ ତାକୁ ଅନୁରୋଧ କରୁଛି, ସେମାନେ କିଛି ବକ୍ତବ୍ୟ ରଖିବେ। ଜଙ୍ଗଲ ଜମି ଅଧିକାର, ପେସା ଆଇନ ଆଉ ନିଶାମୁକ୍ତ ଗାଁ ଗଠନ, ପଞ୍ଚାୟତ ଅଧିନିୟମ, ଏହିସବୁ ଜିନିଷ ଗୁଡ଼ିକ ଆମେ ଆପଣଙ୍କୁ ଅବଗତ କରାଇବୁ। ଆଜି ଆମେ ହେଉଛୁ ଭାରତର ସମ୍ବିଧାନ ବିଷୟରେ ପ୍ରଥମେ ଆମେ ଆପଣଙ୍କୁ ଜଣାଉଛୁ। ସମ୍ବିଧାନର ପ୍ରସ୍ତାବନା ହେଉଛି, ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଦେବା, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ୍ଭର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମେ ନିଜକୁ ଅର୍ପଣ କରୁଅଛୁ। ପ୍ରଥମ ହେଲା ପେସା ଆଇନ ଅନୁସାରେ ଗ୍ରାମ ସଭାର କ୍ଷମତା ଓ ଦାୟିତ୍ୱ। ନମ୍ବର 1 ହେଲା ଗାଁର ସମସ୍ତ ନିଷ୍ପତ୍ତି ଗ୍ରାମ ସଭା ଦ୍ୱାରା ଚୂଡ଼ାନ୍ତ କରାଯିବ। ନମ୍ବର 2, ପେସା ଅଧିନିୟମ ମୁତାବକ ଗ୍ରାମ ସଭାର ନିଷ୍ପତ୍ତିକୁ ଲାଗୁ କରିବା ଓ ଏହାର ଅନୁପାଳନ କରିବା ପାଇଁ ଗ୍ରାମ ପଞ୍ଚାୟତ ବାଧ୍ୟ। ନମ୍ବର 3, ସାଂସ୍କୃତିକ ମୂଲ୍ୟବୋଧ ସହମତି ଆଧାରରେ ସ୍ଥାନୀୟ ପରମ୍ପରା, ପ୍ରଚଳିତ ରୀତିନୀତି, ସାମାଜିକ ସଂରଚନା, ସ୍ଥାନୀୟ ସମ୍ବଳକୁ ପାଥେୟ କରି ଗୋଷ୍ଠୀ ନେତୃତ୍ୱରେ ପାରମ୍ପରିକ ପଦ୍ଧତିରେ ଗ୍ରାମ୍ୟ କଳହର ସମାଧାନକୁ ଏହା ସୁନିଶ୍ଚିତ କରିଥାଏ। ନମ୍ବର 4, ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁସରଣ କରି ପାରମ୍ପରିକ ପଦ୍ଧତିରେ ଗାଁରେ ଥିବା ଜଳ, ଜମି, ଜଙ୍ଗଲ ଓ ପ୍ରାକୃତିକ ସମ୍ପଦର ଉପଯୁକ୍ତ ପରିଚାଳନା ଏବଂ ତତ୍ସମ୍ବନ୍ଧୀୟ ଅନ୍ୟାନ୍ୟ ଆଇନଗତ ପ୍ରାବଧାନ ସହିତ ସମନ୍ୱୟ ରକ୍ଷା କରିବା। ନମ୍ବର 5, କୌଣସି ପ୍ରକାରର ମାଦକ ଦ୍ରବ୍ୟ ବିକ୍ରି ଓ ଏହାର ବ୍ୟବହାର ଉପରେ ନିୟନ୍ତ୍ରଣ ଜାହିର କରିବା। ନମ୍ବର 6, ଅନୁସୂଚିତ ଅଞ୍ଚଳରେ ଜମି ହସ୍ତାନ୍ତରୀକରଣର ନିଷେଧ ତଥା ବେଆଇନ ଭାବେ ଅନୁସୂଚିତ ଜନଜାତିଙ୍କ ଠାରୁ ହସ୍ତାନ୍ତର ହୋଇଥିବା ଜମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିବା। ନମ୍ବର 7, ମହାଜନୀ ଓ ଋଣ କାରବାର ଉପରେ ନିୟନ୍ତ୍ରଣ ଜାହିର କରିବା। ନମ୍ବର 8, ସାମ୍ପ୍ରତିକ ଅନ୍ୟାନ୍ୟ ବିଧି ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅନ୍ୟାନ୍ୟ କାର୍ଯ୍ୟ ବା ଦାୟିତ୍ୱ ମଧ୍ୟ ଗ୍ରାମସଭା ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏହା ହେଲା ପେସା ଆଇନ। ତାପରେ ଜଙ୍ଗଲ ଅଧିକାର, ଜଙ୍ଗଲ ଅଧିକାର ଆଇନ ଏଫଆରଏ। ଜଙ୍ଗଲ ଅଧିକାର ଆଇନର ଫାଷ୍ଟ ହେଲା ବ୍ୟକ୍ତିଗତ ଜଙ୍ଗଲ ଅଧିକାର। ଏହି ଅଧିକାର ବଳରେ ଅନୁସୂଚିତ ଜନଜାତି ଓ ଆଦିମ ଅଧିବାସୀ ପୂର୍ବରୁ 3 ପିଢ଼ି ଧରି ଜଙ୍ଗଲ ଜମିରେ ବସବାସ କରୁଥିଲେ ଅଥବା ଚାଷ କରୁଥିଲେ, ଉକ୍ତ ଜମିକି ସମ୍ପୃକ୍ତ ବ୍ୟକ୍ତି ଅଥବା ପରିବାର ନାମରେ ରେକର୍ଡଭୁକ୍ତ କରାଯାଇପାରିବ। ନମ୍ବର 2, ଗୋଷ୍ଠୀଗତ ବା ସାମୂହିକ ଜଙ୍ଗଲ ଅଧିକାର। ଏହି ଅଧିକାର ଅନୁଯାୟୀ ସମୁଦାୟ ଗୋଷ୍ଠୀ ପାରମ୍ପରିକ ଭାବେ ବ୍ୟବହାର ଅବା ନିର୍ଭର କରିଆସୁଥିବା ବନ ସମ୍ପଦ ଉପରେ ଅଧିକାର ପାଇପାରିବେ। ଏହା ସହ କାଠ, ପତ୍ର ସଂଗ୍ରହ, ଔଷଧୀୟ ବୃକ୍ଷ ଉପରେ ବ୍ୟବହାର ସହ ଜଙ୍ଗଲ ସମ୍ପଦର ସୁରକ୍ଷା ଉପରେ ଏହା ଅଧିକାର ପ୍ରଦାନ କରିଥାଏ। ନମ୍ବର 3, ସଂରକ୍ଷଣ ପରିଚାଳନାର ଅଧିକାର। ପାରମ୍ପରିକ ଜଙ୍ଗଲ ଅଞ୍ଚଳର ସୁରକ୍ଷା ଓ ଜୈବ ବିବିଧତାର ସଂରକ୍ଷଣ ଉପରେ ଆଦିବାସୀ ସମ୍ପ୍ରଦାୟକୁ ଏହା ଅଧିକାର ପ୍ରଦାନ କରିଥାଏ। ପାରମ୍ପରିକ ଜ୍ଞାନକୌଶଳ ତଥା ଆଦିବାସୀ ସଂସ୍କୃତିକୁ ସୁରକ୍ଷା ପ୍ରଦାନ ସ୍ୱରୂପ ଜଙ୍ଗଲ ସମ୍ପଦର ଦୀର୍ଘସ୍ଥାୟୀ ବ୍ୟବହାର କରିବା ସହ ପରିବେଶ ସୁରକ୍ଷାକୁ ଏହା ପ୍ରାଧାନ୍ୟ ଦେଇଥାଏ। ତାପରେ ପଞ୍ଚାୟତ ବିକାଶ ସୂଚୀ ବା ପିଡିଆଇ। ᱜᱤᱫᱽᱨᱟᱹ ᱵᱚᱠᱟ ᱢᱮᱱᱟᱜ ᱠᱚᱜᱮᱭᱟ ᱦᱚᱲ ᱫᱚ। ପଞ୍ଚାୟତ ବିକାଶ ସୂଚୀ ହେଉଛି ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ପ୍ରଦର୍ଶନର ଅଗ୍ରଗତିକୁ ଆକଳନ କରିବା ପାଇଁ ଏକ ସମ୍ପୂର୍ଣ୍ଣ ତଥ୍ୟ ଆଧାରିତ ସୂଚକାଙ୍କ ଅଟେ। ଏହି ସୂଚୀ ଗ୍ରାମ ପଞ୍ଚାୟତ ଗୁଡ଼ିକର ସାମର୍ଥ୍ୟ ଓ ଦୁର୍ବଳତାକୁ ପରିପ୍ରକାଶ କରିବା ସହିତ ସେଠାକାର ବିକାଶମୂଳକ ସ୍ଥିତିକୁ ମୂଲ୍ୟାଙ୍କନ କରିଥାଏ। ନମ୍ବର 1, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ଭିତ୍ତିଭୂମି, ମହିଳା ଓ ଶିଶୁ ବିକାଶ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପଞ୍ଚାୟତ ଗୁଡ଼ିକର ପ୍ରଦର୍ଶନକୁ ଏହା ସୂଚାଇଥାଏ। ନମ୍ବର 2, ସାକ୍ଷ୍ୟ ଆଧାରିତ ପଞ୍ଚାୟତ ବିକାଶର ସ୍ଥିତି ପରଖିବାରେ ଏହା ସହାୟକ ହୋଇଥାଏ। ନମ୍ବର 3, ବିକାଶମୂଳକ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବା ଦିଗରେ ରଣନୀତି ପ୍ରସ୍ତୁତି ପାଇଁ ସମ୍ପୃକ୍ତ ସମସ୍ତ ଅଂଶୀଦାରମାନଙ୍କୁ ତଥ୍ୟ ଯୋଗାଇ ଦେବା ସହ ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିଥାଏ। ନମ୍ବର 4, ସବୁ ସ୍ତରରେ ସାମଗ୍ରିକ ବିକାଶକୁ ହାସଲ କରିବା ନିମନ୍ତେ ଏହା ଉତ୍ସାହିତ କରିଥାଏ। ଅନ୍ୟ ପଞ୍ଚାୟତ ତୁଳନାରେ ନିଜ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସ୍ଥିତିକୁ ଅବଗତ କରାଇ ସେଥିରେ ସୁଧାର ଆଣିବା ପାଇଁ ପ୍ରେରିତ କରିଥାଏ। ତାପରେ ସ୍ୱଚ୍ଛତା ଶପଥ ପାଠ ଗୋଟେ। ଶପଥ ପାଠ ସମସ୍ତେ ଲାଷ୍ଟରେ ଛିଡ଼ା ହେଇକି ସେଇଟା କରିବା। ତା ପୂର୍ବରୁ ନିଶାମୁକ୍ତ ଗାଁ ଗଠନ ନିମନ୍ତେ ସଂକଳ୍ପଟା ପଢ଼ି ଦେଉଛି। ବନ୍ଧୁଗଣ, ଯୁବବର୍ଗ ହେଉଛନ୍ତି ଯେକୌଣସି ରାଷ୍ଟ୍ରର ଅସଲ ଶକ୍ତି, ଯେଉଁମାନଙ୍କର ସମାଜ ତଥା ରାଷ୍ଟ୍ର ନିର୍ମାଣରେ ମହତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ଅଧିକରୁ ଅଧିକ ସଂଖ୍ୟକ ଯୁବ ସମାଜ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଆବଶ୍ୟକ। ସୁସ୍ଥ ସାମାଜିକ ଜୀବନକୁ ବିକଳାଙ୍ଗ କରି ଦେଶର ବିକାଶରେ ବାଧକ ସାଜିଥିବା ଏହି ନିଶା ରାକ୍ଷସର ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ଆସନ୍ତୁ ସଭିଏଁ ସାମିଲ ହେବା। ସମସ୍ତଙ୍କ ସକ୍ରିୟ ସହଯୋଗରେ ନିଶା ସେବନର କୁପ୍ରଭାବ ବିଷୟରେ ଜନମତ ସୃଷ୍ଟି କରି ଆମ ସମ୍ପ୍ରଦାୟ, ପରିବାର ଓ ସାଙ୍ଗସାଥୀକୁ ନିଶା ସେବନରୁ ବାରଣ କରିବା ନିମନ୍ତେ ଆମେ ସଂକଳ୍ପ ନେବା। ଦୃଢ଼ ମାନସିକ ପ୍ରସ୍ତୁତି ସହ ନିଜକୁ ମଧ୍ୟ ନିଶା ସେବନରୁ ମୁକ୍ତ କରିବାକୁ ଶପଥ ନେବା, କାରଣ ପରିବର୍ତ୍ତନର ଶୁଭାରମ୍ଭ ନିଜଠାରୁ ହିଁ ଆରମ୍ଭ ହେବା ଉଚିତ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଗାଁ, ଆମ ବ୍ଲକ, ନିଜ ଜିଲ୍ଲା ଓ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେବା। ତେଣୁ ନିଜ ସାମର୍ଥ୍ୟ ଅନୁସାରେ ଆମ ଦେଶକୁ ନିଶାମୁକ୍ତ କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିବାକୁ ଏହି ଅବସରରେ ପ୍ରତିଜ୍ଞା କରୁଛି। ଜୟ ହିନ୍ଦ। ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଏକ ସ୍ୱଚ୍ଛ ଓ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖିଥିଲେ। ତାଙ୍କର କାଳଜୟୀ ଉକ୍ତି ଥିଲା, ସ୍ୱାଧୀନତା ଠାରୁ ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଶ ମାତୃକାର ସେବା କରିବା ନିମନ୍ତେ ନିଜ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ରକ୍ଷା ପ୍ରତି ଗୁରୁତ୍ୱ ଦେଇ ଅଳିଆ ଆବର୍ଜନାକୁ ଦୂରେଇ ଦେବା ଆମର କର୍ତ୍ତବ୍ୟ ହେବା ଉଚିତ। ତେଣୁ ମୁଁ ଆଜି ଏଠାରେ ଶପଥ କରୁଅଛି ଯେ ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି ଓ ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି। ଭାରତକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ସହାୟକ ହୋଇପାରିବ। ଭାରତ ମାତା କି ଜୟ। ଜୟ। ଏଇ କାର୍ଯ୍ୟକ୍ରମଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ। ସେ ପାଇଁ ବ୍ଲକରୁ ଆମର ପାଉଁଶିଆ ଗ୍ରାମ ପଞ୍ଚାୟତରେ 2ଟା ଗ୍ରାମ ସିଲେକ୍ସନ ହେଇଛି। ଗୋଟେ ହେଲା କାଣିମୌଲି ଆଉ ଗୋଟେ ଭଣ୍ଡାରୀକୁଳା। ତେଣୁ କାଣିମୌଲିର ଆଜି 15 ତାରିଖ। ଆଜି ଆମର ମାନେ ବଡ଼ସାହି ବ୍ଲକର 25ଟା ପଞ୍ଚାୟତର ହଉଛି ଏଇ କାର୍ଯ୍ୟକ୍ରମ। ତେଣୁ 25ଟାର ସବୁ 15 ତାରିଖର ଆଜି ଧାର୍ଯ୍ୟ ହେଇଛି। ନେକ୍ସଟ ଡେଟ୍ ଆମର କାହାର 18, କାହାର 19, ସେମିତି ସିଲେକ୍ସନ ହେଇଛି। ତେଣୁ ଆମର ଭଣ୍ଡାରୀକୁଳାରୁ 18 ତାରିଖ ଦିନ ଏଇ କାର୍ଯ୍ୟକ୍ରମ ହିଁ ହେବ। କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଆମର ଯେଉଁ ଫର୍ମ ଦିଆଯାଇଛି, ସେଇଠି ବି ମାଗିଛନ୍ତି, ଏ ଯେଉଁ ଆଜିକାର ଯେଉଁମାନେ ପାର୍ଟିସିପେଣ୍ଟ, ତାଙ୍କର ବି କ୍ୱାଲିଫିକେସନ୍ ମାଗା ହେଇଛି, ମୋବାଇଲ ନମ୍ବର ମାଗା ହେଇଛି। ତେଣୁ ଆପଣମାନେ ଦୟାକରି ଟିକେ ସେ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ। ଆପଣମାନଙ୍କର କ୍ୱାଲିଫିକେସନ୍ ବିଷୟ ଯିବ ସେଠିକି। ତେଣୁ ସେଇଟା ବି କ'ଣ କରିବେ, ମୁଁ ସେଇଟା ବି ଆମକୁ ସେ ବାବଦରେ ଅବଗତ କରିନାହାନ୍ତି। ଖାଲି 50 ଜଣ କହିଲେ, 50 ଜଣରୁ ଅଧିକ ହେଲେ ବି ଆଣିବେ ବେଶୀ ସଂଖ୍ୟାରେ। ତେଣୁ ଯେତେ ସଂଖ୍ୟାରେ ଆସୁଛନ୍ତି, ସମସ୍ତେ ଫିଲ୍ଅପ୍ କରନ୍ତୁ। ଆପଣ ଯେହେତୁ ଆମକୁ ନାଁ ମାଗିବେ, ତ ଆମେ ତ ଆପଣଙ୍କୁ ପଚାରିବୁ ନା କ'ଣ ପାଇଁ ତ ଆପଣ ଆମକୁ ବ୍ଲକରୁ କହିଲେ ଯେ ଶିକ୍ଷିତ ଲୋକ ଦେଖି ଦିଅନ୍ତୁ 10 ଜଣଙ୍କର ନାଁ ଇମିଡିଏଟ୍ ଏଇ କାର୍ଯ୍ୟକ୍ରମ ପାଇଁ। ତେଣୁ ଏଇ ଯୋଉ ମିଟିଂଟା କରିବେ କି ଟ୍ରେନିଂଟା ଦେବେ, ତେଣୁ ଶିକ୍ଷିତ ଲୋକ ଜାଣିନ୍ତି ନା, ପରବର୍ତ୍ତୀ ଇଏର ସେମାନେ ଦେଇପାରନ୍ତି। ତେଣୁ ସେ ଜିନିଷଟା ହେଉଛି କ'ଣ ପାଇଁ, ମାନେ ଏଇ ଟ୍ରେନିଂ ପାଇଁ ମାଗିଲେ 10 ଜଣଙ୍କ ନାଁ। ଟ୍ରେନିଂ ପାଇଁ? ହଁ। ଟ୍ରେନିଂ ପାଇଁ। ଶିକ୍ଷିତ ଲୋକ ଆପଣଙ୍କ ନାଁ, ମାନେ କିଛି ଶିକ୍ଷିତ ଝିଅ ପୁଅ ଦେଖି ପାଞ୍ଚ ପାଞ୍ଚ ଜଣଙ୍କ ନାଁ ଦେଇଥାନ୍ତୁ। ଆମେ ଦେଲେ, ଅନଲାଇନ୍ ଏଣ୍ଟ୍ରି ହେଲା ତାଙ୍କର। ମାନେ ପେସା ବାଲା ଫୋନ୍ କରିକି ମାଗିଲେ ସ୍ୱତନ୍ତ୍ର। ଜିଏସ୍ଏମ୍କୁ ଫୋନ୍ କଲେ ଆମକୁ, କୋଅର୍ଡିନେଟର ଯେଉଁ ବ୍ଲକର ଅଛନ୍ତି ଦୀପିକା ମ୍ୟାଡ଼ାମ୍, ସିଏ ଫୋନ୍ କରିକି ମାଗିଲେ। ସେ କୋଅର୍ଡିନେଟର ଆମେ ତ ଜାଣିନୁ ସେ କିଏ। ନା, ଆପଣମାନେ ଗାଁରେ ୱାର୍ଡ଼ ମେମ୍ବରକୁ ଜାଣିଛନ୍ତି, ଆମେ ସରପଞ୍ଚ ଭିତରକୁ ଯାଉଛେ, ତ ଆମେ କ'ଣ ପାଇଁ ତାଙ୍କୁ ଜାଣିଲେ? ଆମେ ଯୋଉ ଆପଣଙ୍କୁ ମିଟିଂ କୋଅର୍ଡିନେଟର, କୋଅର୍ଡିନେଟର ସେ କେମିତି ହେଲେ? ଯୋଉଟାକି ଆମର ପଞ୍ଚାୟତି ରାଜର ତ ଯୋଉ ଆମର ବ୍ଲକର ତ ସବୁ ବ୍ଲକର ତ ଜଣେ ଜଣେ ପେସାର କୋଅର୍ଡିନେଟର ରହିଛନ୍ତି ନା। ସବୁ ବ୍ଲକ ହଁ। ସେ କଥା ଆମେ କ'ଣ ପାଇଁ ଜାଣିଲେ? ଆଉ ବ୍ଲକ ବାଲା ସିଲେକ୍ସନ କରିକି, ଆମେ ସେଟା କେରକ ଜାଣିବ କେମାନଙ୍କୁ ରଖିଛନ୍ତି? ସେଇଟା ସେଇ କଥାଟା ମାନେ ଆପଣଙ୍କୁ ପଚାରୁଛି, ଯୋଉଟାକି ଲେଖା ହେଇଛି ପେସା ଆକ୍ଟରେ ତ, ଯୋଉଟାକି ଲେଖା ହେଇଛି କି PESA sought to be enable the panchayat at appropriate level, ସେମାନେ ନିଜ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ସେମାନେ କରିବେ, ଯୋଉଟାକି ସେମାନେ ନିଜ ଗଭର୍ଣ୍ଣମେଣ୍ଟକୁ ନିଜେ ଚଳେଇବେ। ପେସା ଗ୍ରାମ ସଭାଟା ସେଇଥିରୁ ଆମେ କ'ଣ ପାଇଁ ତାଙ୍କୁ କ'ଣ ପାଇଁ ଜାଣିଲେ? ସିଏ ତ ବ୍ଲକର ସବୁ ବ୍ଲକରେ ରହିଛନ୍ତି। ବ୍ଲକର ଯିଏ ଯୋଗାଯୋଗ କରୁଥିବେ ଜାଣିଥିବେ। ଆଉ ପଞ୍ଚାୟତକୁ ତ ସେମିତି କିଛି କାର୍ଯ୍ୟକ୍ରମ ଆସିନଥିଲା। ଏବେ ତ ଏଇ ଯୋଉ ବିର୍ସା ମୁଣ୍ଡାଙ୍କ ଜନ୍ମଦିନଟା ପାଳନ କରିବା ପାଇଁ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଚ୍ଛା ଆଚ୍ଛା ଏଇଟା ତାହେଲେ ଏଇ ଏଇ ନଭେମ୍ବର 15 ତାରିଖଟାକୁ, 15 ତାରିଖଟାକୁ ମନେ ରଖିବା ପାଇଁ, ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀଟାକୁ ମନେ ରଖିବା ପାଇଁ, ମାନେ ଭାରତ ସରକାର ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ହାତକୁ ନେଇଛନ୍ତି ଏ ବର୍ଷ। ଯୋଉଟା ପଲ୍ଲୀ ସଭାଟା ହେଲା, ଏଇଟା ତାହେଲେ ସେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜନ୍ମ ଜୟନ୍ତୀଟାକୁ ପାଳନ କରିବା ପାଇଁ ନିଆରା ଢଙ୍ଗରେ ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ କହିଛନ୍ତି। ତାହେଲେ ଏଇଟା ମାନେ ପେସା ଆକ୍ଟ ସହିତ କିଛି ନା ନା, ସବୁରୁ ପଢ଼ାଗଲା ନା, ପେସା, ଜଙ୍ଗଲ ଜମି, ପିଡିଆଇ, ପଞ୍ଚାୟତ ଡେଭଲପମେଣ୍ଟ, ଏଇଟା ସ୍ୱଚ୍ଛତା ଦିବସ, ସବୁ ପଢ଼ିଲେ ନା, ସ୍ୱଚ୍ଛତା, ନିଶାମୁକ୍ତ ଗାଁ। ଖାଲି ତ ପେସା କଥା ଆମେ ଏଇଠି କହିନେ ନା, ଆମେ ତ ପଞ୍ଚାୟତର ସବୁ ବାର୍ତ୍ତା ଦେଲେ। ଆଜ୍ଞା। ଯାହା ଯାହା ସବୁ।